ମୂର୍ତ୍ତି ବାଲି ପରି। ବହୁତ ସମୟ ପୂର୍ବର କଥା, ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ତାଙ୍କ ରାଜ୍ୟରେ ପ୍ରଜା ବହୁତ ଖୁସି ଥିଲେ। ପ୍ରଜା ଖୁସିରେ ଅଛନ୍ତି ନା ନାହିଁ ତାକୁ ଦେଖିବା ପାଇଁ ସେ ବେଶ ବଦଳାଇ ରାଜ୍ୟ ସାରା ଭ୍ରମଣ କରୁଥିଲେ। ଯୋଉଠି ବି ସେ ଜଣେ ଦୁଃଖୀ ମଣିଷ ଦେଖୁଥିଲେ ତାକୁ ଦରବାରକୁ ଡାକି ତାର ସବୁ ଦୁଃଖ ଦୁର୍ଦ୍ଦଶା ବୁଝୁଥିଲେ। ପଇସା ହଉ ବା ଶକ୍ତି ହଉ ବା ସମ୍ପର୍କ ହଉ, ତାକୁ ସମସ୍ତେ ବହୁତ ମାନୁଥିଲେ। ରାଜାଙ୍କ ବାହାଘରର 10 ବର୍ଷ ପରେ ବି ତାଙ୍କ ଘରେ ଗୋଟେ ବି ସନ୍ତାନ ନଥିଲା। ସେଥିପାଇଁ ତାଙ୍କ ମନ ବହୁତ ଦୁଃଖରେ ରହୁଥିଲା। ମୁଁ ଟିକେ ବଗିଚା ଆଡ଼େ ଯାଉଛି। ତମକୁ ଏଇ ପରିମାଣକୁ ଫୁଲ ମାଳାରେ ସଜେଇ କି ପ୍ରକାରର ଖୁସି ମିଳୁଛି? ଠିକ ସେମିତି ଯେମିତି ଆପଣଙ୍କୁ ଦୁଃଖୀ ରଙ୍କିଙ୍କ ସେବା କରି ମିଳୁଛି। ରାଜା ହସି ଦେଇ ନିଜ ଦରବାରକୁ ଚାଲିଗଲେ। ରାଣୀ ନିଜ ବଗିଚାରେ ବହୁତ ମୂର୍ତ୍ତି ଲଗେଇଥିଲେ। ତାଙ୍କୁ ପରିମାନଙ୍କ ପ୍ରତି ଅଶେଷ ଭଲ ପାଇବା ଥିଲା, ସେଇଥିପାଇଁ ସେ 7ଟି ମୂର୍ତ୍ତି ପରିମାନଙ୍କର ବନେଇକି ରଖିଥିଲେ। ସବୁଦିନ ରାତିରେ ବଗିଚାକୁ ଯାଇ ପରିମାନଙ୍କୁ ତାଜା ତାଜା ଫୁଲମାଳ ଏବଂ ଗୋଟେ ମୁକୁଟ ପିନ୍ଧେଇ ଦେଇ ଆସୁଥିଲେ। ନିଜ ହାତରେ ପରିମୂର୍ତ୍ତିମାନଙ୍କର ସଫା ବି କରୁଥିଲେ। ସେ ବଗିଚା ପାଖରେ ଥିବା ପୋଖରୀ ପାଖରେ ଚିନ୍ତାରେ ବସିଥିଲେ। ଠିକ ସେତିକି ବେଳେ ହଠାତ୍ ଜଣେ ପରି ଆସିଲା। ଆପଣ ଏତେ ଉଦାସ ହେଇ କାହିଁକି ବସିଛନ୍ତି? ସେ ଆଚମ୍ବିତ ହୋଇଗଲେ, କାହିଁକି ନା ସଙ୍ଗେ ସଙ୍ଗେ ପିନ୍ଧେଇଥିବା ମାଳା ଏବଂ ମୁକୁଟ ସେଇ ପରୀର ମୁଣ୍ଡରେ ଥିଲା। ଆପଣ ବୋଧେ ମୋତେ ଚିହ୍ନି ପାରିଲେ ନାହିଁ। ଆପଣ ହିଁ ଆମମାନଙ୍କର ମୁକୁଟ ଆଉ ଫୁଲମାଳ ବଦଳାନ୍ତି। ଆପଣ ପରୀମାନଙ୍କୁ ବହୁତ ଭଲ ପାଆନ୍ତି ନା, ସେଇଥିପାଇଁ ଆମେ ସବୁ ପୂର୍ଣ୍ଣିମା ରାତିରେ ଏଠାକୁ ଆସୁ। ଆପଣଙ୍କ ଭଲ ପାଇବା ପାଇଁ ଆମେମାନେ ଏ ଜାଗାକୁ ନିଜ ମନୋରଞ୍ଜନ ସ୍ଥାନ କରିଦେଇଛୁ। ବହୁତ ଦିନରୁ ଦେଖୁଛି ଆପଣ ବହୁତ ଦୁଃଖରେ ରହୁଛନ୍ତି। ମୁଁ ବୁଝିପାରୁନାହିଁ ଆପଣଙ୍କ ଦୁଃଖ ହେବାର କାରଣ କ'ଣ ରହିଛି। ଟିକେ ସହାନୁଭୂତି ପାଇବା କ୍ଷଣି ରାଣୀ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ। ପରି ତାର ମୁହଁକୁ ନିଜ ହାତ ଦୁଇଟିରେ ଧରି କହିଲା, ଆପଣ ନିସଙ୍କୋଚରେ ନିଜ ଦୁଃଖର କାରଣ ମୋତେ କୁହନ୍ତୁ। ମୋ ପାଖରେ ସବୁ ଥାଇ ବି ମୁଁ ବହୁତ ଦୁଃଖରେ ଅଛି। ମୋ ଘରରେ ଗୋଟେ ଛୁଆର କାନ୍ଦ ବି ଶୁଭାଯାଉନି। ପୁରା ମହଲ ଖାଲି ଖାଲି ଲାଗୁଛି। ଘରେ ଧନ ଦୌଲତଠୁ ଆରମ୍ଭ କରି ଚାକର ବାକର କୌଣସି ଜିନିଷର କମ୍ ନାହିଁ, ହେଲେ ଗୋଟେ ସନ୍ତାନ ବିନା ମୋତେ ସାରା ଜୀବନ ଅଧୁରା ଲାଗୁଛି। ପରି ତାଙ୍କର ଦୁଃଖ ବୁଝିପାରିଲା ଏବଂ କହିଲା, ମୁଁ ଆପଣଙ୍କ ଦୁଃଖ ବୁଝିପାରୁଛି, ମୋ ସହିତ ଆସନ୍ତୁ। ସେ ତାଙ୍କୁ ବଗିଚାର ଗୋଟେ କୋଣରେ ଥିବା ସେ ଗଛ ପାଖକୁ ନେଇଯାଇ କହିଲା, ଏଇ ଗଛରେ ଯେତେ ଯୋଡ଼ା ସେଓ ଲାଗିଛି ତାକୁ ତୋଳି ନିଅନ୍ତୁ, ଆଉ ଚୋପା ଛଡ଼େଇ ଖାଇବେ। ଆପଣ ଯେମିତି ଚାହିଁବେ ସେମିତି ହିଁ ହବ। ଏତିକି କହି ପରି ଗାୟବ ହେଇଗଲା। ରାଣୀ ହଠାତ୍ ଭାବିଲେ, ଏ କୌଣସି ସ୍ୱପ୍ନ ନଥିଲା ତ? ହେଲେ ସେ ପୁଣି ଦେଖିଲେ ପୋଖରୀ ପାଖରୁ ସେ ସେଉ ଗଛ ପାଖକୁ ଆସିଯାଇଥିଲେ। ରାଣୀ ଏତେ ଖୁସି ହେଇଯାଇଥିଲେ ଯେ ସେ ହଠାତ୍ ସେଉ ଛିଣ୍ଡେଇ ଖାଇବାକୁ ଲାଗିଲେ। ଠିକ ସେତିକି ବେଳେ ତାଙ୍କର ମନେ ପଡ଼ିଲା ଯେ ପରି କହିଥିଲେ ସେଉ ଛିଡ଼େଇ ଖାଇବା ପାଇଁ। ପୁଣି ସେ ଚାରିପାଖ ଦେଖିଲେ, ପରି ସେଠାରେ ନଥିଲା, ଆଉ ତାପରେ ଆର ସେଉଟି ସେ ଚୋପା ଛଡ଼େଇ ଖାଇଲେ। ରାଣୀ ସବୁଦିନ ବଗିଚାକୁ ଯାଇ ପରିମାନଙ୍କ ସାମ୍ନାରେ କାନ୍ଦୁଥିଲେ। କାଶ ଆପଣ କରିଥିବା ପ୍ରତିଜ୍ଞା ସତ ହେଇଯାଆନ୍ତା। କିଛି ଦିନ ପରେ ଯେବେ ତାଙ୍କୁ ଜଣାପଡ଼ିଲା ଯେ ସେ ମା ହବାକୁ ଯାଉଛନ୍ତି, ଆମ ସ୍ୱପ୍ନ ପୂରଣ ହେବାର ସମୟ ଆସିଗଲା। ଆମକୁ ଖୁବ୍ ଶୀଘ୍ର ସନ୍ତାନ ସୁଖ ମିଳିବ। ରାଜା ବହୁତ ଖୁସି ହେଲେ। ସମୟ ହେଲା ପରେ ରାଣୀ ଜାଆଁଳା ଛୁଆ ଦୁଇଟି ଜନ୍ମ ଦେଲେ। ହେଲେ ଛୁଆମାନଙ୍କୁ ଦେଖି, ମୋତେ ତ ଏଇ କଥାଟି ଭାରି ବ୍ୟତିବ୍ୟସ୍ତ କରୁଛି ଯେ ବଡ଼ ପୁଅଟି ଦେଖିବାକୁ ଏତେ ଗୋରା ଆଉ କୋମଳ, ହେଲେ ଆର ପିଲାଟି ସେତିକି ରୋଗିଣା ବି ଏବଂ ପତଳା। ମୁଁ ସନ୍ତାନ ସୁଖ ପାଇବା ପାଇଁ ଏତେ ଉତ୍କଣ୍ଠିତ ଥିଲି ଯେ ପରି କହିଥିବା କଥା ରଖିଲି ନାହିଁ, ଚୋପା ନ ଛଡ଼ି ଫଳ ଖାଇଦେଲି। ଠିକ ଅଛି, ଆମକୁ ତ ଏବେ ଏତେ ବର୍ଷ ପରେ ପାଇଥିବା ସନ୍ତାନ ସୁଖକୁ ନେଇ ଖୁସି ହେବା ଦରକାର। ରାଜା ଆଉ ରାଣୀ ନିଜ ଛୁଆମାନଙ୍କର ବହୁତ ଭଲରେ ଦେଖାଶୁଣା କରୁଥିଲେ। ଧୀରେ ଧୀରେ କିଛି ବର୍ଷ ବିତିଗଲା। ସେମାନଙ୍କ ଭିତରୁ ଜଣେ ରାଜକୁମାର ଅରୁଣ ଦେଖିବାକୁ ବହୁତ ସୁନ୍ଦର, ସୁଶୀଳ ଏବଂ ବୁଦ୍ଧିମାନ ଥିଲେ। ହେଲେ ଅନ୍ୟ ରାଜକୁମାର ଆଦିତ୍ୟ ବଳ ଓ ବୁଦ୍ଧି ଦୁଇଟିରେ ହିଁ ଦୁର୍ବଳ ଥିଲେ। ହେଲେ ସେ ନିଜକୁ ବଡ଼ ଭାଇଠୁ କମ୍ ଭାବୁଥିଲେ। ଦିନେ ଦୁଇ ଭାଇ ରାଣୀଙ୍କ ପାଖରେ ଶୋଇଥିଲେ। ସେତେବେଳେ ରାଣୀ ସେଇ ଦୁଇ ଭାଇଙ୍କୁ ପରି କଥା କହିଲେ, ମୋର ଗୋଟିଏ ଛୋଟିଆ ଭୁଲ ପାଇଁ ମୋର ଦୁଇ ପିଲାମାନଙ୍କ ମଧ୍ୟରେ ଏତେ ପାର୍ଥକ୍ୟ ରହିଗଲା, ନହେଲେ ଦୁଇ ଜଣ ଏକାଭଳି ହେଇଥାନ୍ତେ, ବୁଦ୍ଧିମାନ ଆଉ ବଳଶାଳୀ। ତା ପରଦିନ ରାଜକୁମାର ଆଦିତ୍ୟ ବଗିଚାରେ ଥିବା ପରିମାନଙ୍କ ପାଖକୁ ଗଲା।
ମତେ ବି ମୋ ଭାଇ ଭଳି ବନେଇ ଦିଅ। ପରିମାନଙ୍କୁ ତା ଉପରେ ବହୁତ ଦୟା ଆସିଲା। ଗୋଟେ ଦିନ ଯେତେବେଳେ ସେ ଶୋଇଥିଲେ, ସେ ଦେଖିଲେ ତା ଝରକା ପାଖରେ ଗୋଟେ ପରୀ ଆସିଲା ଏବଂ ତା ମୁଣ୍ଡକୁ ନେଇ ନିଜ କୋଳରେ ରଖିଦେଲା। ମୁଁ ତୁମ ପାଇଁ ବହୁତ ଚିନ୍ତିତ ଥିଲି, କାରଣ ମୁଁ ତୁମ ମାଆଙ୍କୁ ମନା କରିଥିଲି ଯେ ସେ ଚୋପା ନ ଛଡ଼େଇ ନ ଖାଇବା ପାଇଁ। ହେଲେ ସନ୍ତାନ ଅଳର ଉତ୍ସୁକତାରେ ସେ ଚୋପା ନ ଛଡ଼େଇ ଖାଇଦେଲେ, ଯେଉଁଥିପାଇଁ ତମେ ଏମିତି ହେଇଗଲ। ଯଦି ତମେ ସବୁ କଥା ଜାଣିଛ ତାହେଲେ ମୋ ସହିତ ଏ ଅନ୍ୟାୟ କାହିଁକି? ମତେ ବି ମୋ ଭାଇ ପରି ବନେଇ ଦିଅ। ମୁଁ ତ ବନେଇଦେବି, ହେଲେ ତା ପାଇଁ ତମର ସାହାଯ୍ୟ ଦରକାର। ହଁ ହଁ, ମୁଁ ତମ ପାଇଁ କିଛି ବି କରିପାରିବି। ଆମ ପରି ଲୋକର ଗୋଟେ ଛୋଟ ପରୀକୁ ଜାଦୁଗର ତା କବ୍ଜାରେ ରଖିଛି। ଯଦି ତୁମେ ସାଥିରେ ଆମର ସହାୟତା କରିପାରିବ ତାହେଲେ ସେ ପରୀଟି ମିଳିଯାଇପାରେ। କୋଉଠି ରହୁଛି ସେ ଜାଦୁଗର? ସେ ଜାଦୁଗର ଏଇଠୁ ଦକ୍ଷିଣ ଦିଗ କୋଣରେ ଥିବ, ଏକ ପାହାଡ଼ର ଗୁମ୍ଫାରେ ରହୁଛି। ମୁଁ ତୁମକୁ ଗୁମ୍ଫା ପର୍ଯ୍ୟନ୍ତ ନେଇଯାଇପାରିବି। ଚାଲନ୍ତୁ ଏବେ ଯିବା। ପରୀ ତିନି ଥର ତାଳି ବଜେଇଲା ଏବଂ ହଠାତ୍ ଏକ ଉଡନ୍ତା ଖଟୁଲି ଆସି ପହଞ୍ଚିଗଲା। ଦୁଇ ଜଣ ସେଥିରେ ବସିଲେ ଏବଂ ଆଖି ପିଛୁଳାକେ ଗୁମ୍ଫା ସାମ୍ନାରେ ପହଞ୍ଚିଗଲେ। ମୁଁ ତୁମକୁ ଗୋଟିଏ ଶୁଆ ବନେଇ ଦେଉଛି, ଏକ କୁହୁକ ଡାଳିମ୍ବ ନିଜ ପାଖରେ ରଖିନିଅ, ଯେମିତି ସେ ଜାଦୁଗରକୁ ଦେଖିବ ତା ମୁହଁରେ ପକେଇଦେବ, ସେ ସାଙ୍ଗେ ସାଙ୍ଗେ ଶୋଇପଡ଼ିବ। ତୁମେ ସାନ ପରୀକୁ ବାହାରକୁ ଆଣି ବାହାରି ଆସିବ, ମୁଁ ତୁମର ଅପେକ୍ଷାରେ ଥିବି। ହେଲେ ସାନ ପରୀକୁ ବାହାରକୁ ଯିବା ପାଇଁ କେମିତି କହିବି? ତମେ ଶୁଆ ହେଇଥିବ ହେଲେ କହିପାରିବ। ଠିକ ଅଛି। ପରୀ ତାକୁ ସାଙ୍ଗେ ସାଙ୍ଗେ ଶୁଆ କରିଦେଲା। ଶୁଆ ଭିତରକୁ ଯାଇ ଦେଖିଲା ସାନ ପରୀ କାନ୍ଦୁଛି, ଆଉ ଜାଦୁଗର ନିଜ ଜାଦୁ ଦ୍ଵାରା କୋଉ ବିଲେଇକୁ ଛେଳି କରିଦେଉଥିଲା ତ କୋଉ ପକ୍ଷୀକୁ କୁକୁର କରିଦେଉଥିଲା। ଶୁଆ ଯାଇ ଜାଦୁଗର ମୁଣ୍ଡ ଉପରେ ପଡ଼ିଲା ଏବଂ ଡାଳିମ୍ବ ଦାନା ତା ଥଣ୍ଟରୁ ବାହାର କରି ଜାଦୁଗର ମୁଣ୍ଡ ଉପରେ ପକେଇଦେଲା। ଜାଦୁଗର ସାଙ୍ଗେ ସାଙ୍ଗେ ଶୋଇପଡ଼ିଲା। ପରୀ ରାଣୀ, ଜଲ୍ଦି ଗୁମ୍ଫାରୁ ବାହାରକୁ ପଳାଅ, ଏବେ ଏ ଜାଦୁଗର କିଛି ମାସ ଏମିତି ହିଁ ଶୋଇ ରହିବ। ଓହୋ, ହେଲେ ବାକି ସବୁ ପକ୍ଷୀ? ପ୍ରଥମେ ତମେ ବାହାରକୁ ପଳାଅ, ତାପରେ ଏମାନଙ୍କ ପାଇଁ ବି କୌଣସି ଉପାୟ କରିବି ମୁଁ। ସାନ ପରୀ ବାହାରକୁ ଆସିବା କ୍ଷଣି ପରୀ ତାକୁ କୋଳକୁ ନେଇ ଗେଲ କରିବାକୁ ଲାଗିଲା। ମୋର ସବୁ ସାଙ୍ଗମାନଙ୍କୁ ସେ ପଶୁ ଆଉ ପକ୍ଷୀ କରିଦେଇଛି। ତୁ ଜଲ୍ଦି ଉଡନ୍ତା ଖଟୁଲିରେ ବସିଯା, ଆଉ ସାନ ରାଜକୁମାର ଆଦିତ୍ୟ, ତୁମେ ଡାଳିମ୍ବ ଦାନା ନେଇ ସବୁ ପଶୁମାନଙ୍କ ଉପରେ ପକେଇ ଦିଅ, ସେମାନେ ମଣିଷ ରୂପ ପାଇଯିବେ। ଶୁଆ ଠିକ୍ ସେହିପରି ହିଁ କଲା। ସବୁ ପଶୁ ମଣିଷ ଛୁଆରେ ବଦଳିଗଲେ ଏବଂ ଗୁମ୍ଫା ବାହାରକୁ ପଳେଇ ଆସିଲେ। ପରୀ ସମସ୍ତଙ୍କୁ ଉଡନ୍ତା ଖଟୁଲିରେ ବସେଇ ଦେଲା ଏବଂ ଶୁଆକୁ ରାଜକୁମାର ଆଦିତ୍ୟରେ ପୁଣି ବଦଳେଇ ଦେଲା। ରାଜକୁମାର ଆଦିତ୍ୟ, ଏବେ ତୁମେ ଯେମିତି ଚାହୁଁଥିଲ ସେମିତି ହିଁ ହବ। କାଲି ରାତି ତୁମେ ତୁମ ଝରକା ଖୋଲା ରଖି ଶୋଇବ। ତୁମେ ନିଜକୁ ତୁମ ଭାଇ ଭଳି ସୁନ୍ଦର ଓ ବୁଦ୍ଧିମାନ ହିସାବରେ ଦେଖିବାକୁ ପାଇବ। ତା ପରଦିନ ଆଦିତ୍ୟ ପରୀର ଆଦେଶ ମାନି ନିଜ କକ୍ଷର ସବୁ କବାଟ ଝରକା ଖୋଲିକି ଶୋଇଲା। ତା ଆଖିରେ ନିଦ ନଥିଲା, ଟିକେ ଆଖି ଲାଗିବା କ୍ଷଣି ତାକୁ ଯେମିତି ଲାଗିଲା କୌଣସି ଏକ ଥଣ୍ଡା ପବନ ତା ଦେହରେ ବାଜୁଛି, ଯେମିତି କୌଣସି ଜିନିଷ ପ୍ରବେଶ କରୁଛି, ଆଉ ଧୀରେ ଧୀରେ ତାକୁ ନିଦ ଆସିଗଲା। ସକାଳୁ ଯେତେବେଳେ ତା ମା ତାକୁ ଉଠେଇବାକୁ ଆସିଲେ ସେ ତାକୁ ଦେଖି ଆଚମ୍ବିତ ହୋଇଗଲେ। ଆରେ, ଇଏ ତୁମ ଛୋଟ ରାଜକୁମାର ଆଦିତ୍ୟ, ଇଏ ଏତେ ମାତ୍ରାରେ କେମିତି ବଦଳିଗଲା? ମା ତାକୁ ଉଠେଇବା କ୍ଷଣି ସେ ଉଠି ପଡ଼ିଲା। ନିଜ ଚେହେରା ଯାଇକି ଦର୍ପଣରେ ଦେଖେ। ସେ ଦର୍ପଣରେ ସବୁ ଦେଖି ସାରିବା ପରେ ଖୁସିରେ ଆସି ନିଜ ମାଆକୁ କୁଣ୍ଢେଇ ପକେଇଲେ। ସେ ମାଆଙ୍କୁ ସବୁ ଘଟଣା କହିଲେ। ତା ମା ବୁଝିପାରିଲେ ଯେ ଏ ସବୁ ସେ ଦୟାଳୁ ପରୀର କରାମତି, କାହିଁକିନା ତା ଆଶୀର୍ବାଦରୁ ହିଁ ରାଜକୁମାର ଆଦିତ୍ୟର ଜନ୍ମ ହୋଇଥିଲା। ସେ ତାଙ୍କର ଆଉ ତାଙ୍କ ପିଲାଙ୍କର ଦୁଃଖ ହରଣ କରିବାକୁ ଚାହୁଁଥିଲେ। ସେ ବହୁତ ଖୁସି ହେଲେ। ସେ ନିଜ ରାଜକୁମାରକୁ କୋଳେଇ ନେଲେ। ଦୁଇ ଜଣ ଯାକ ସଙ୍ଗେ ସଙ୍ଗେ ବଗିଚାକୁ ଗଲେ ଓ ସେ ପରୀମାନଙ୍କ ସାମ୍ନାରେ ପ୍ରାର୍ଥନା କଲେ। ପରୀମା, ଆଜିଠୁ ମୁଁ ଏ ସବୁ ମୂର୍ତ୍ତିମାନଙ୍କର ଦେଖାଶୁଣା କରିବି, ସଫା ବି କରିବି, ସବୁଦିନ ଫୁଲମାଳ ଆଉ ମୁକୁଟ ବି ପିନ୍ଧେଇବି। ହେଲେ ଆପଣ ଏତିକି କଥା ଦିଅନ୍ତୁ କି ଆପଣ ଆମର ଏ ରାଜମହଲ ଛାଡ଼ି କେବେ ବି ଯିବେନି। ଏତିକି କହି ସେମାନେ ମହଲକୁ ଚାଲିଗଲେ। ସବୁ ଲୋକ ଛୋଟ ରାଜକୁମାର ଆଦିତ୍ୟଙ୍କୁ ଦେଖି ବହୁତ ଖୁସି ହେଲେ, ଆଉ ରାଜାଙ୍କ ଖୁସି ତ କହିଲେ ନ ସରେ, କାହିଁକିନା ତାଙ୍କୁ ସବୁବେଳେ ଏଇ ଚିନ୍ତା ଖାଉଥିଲା ଯେ ଛୋଟ ରାଜକୁମାର ଆଦିତ୍ୟର ଜୀବନ କେମିତି କଟିବ। ପରୀର ଆଶୀର୍ବାଦ ଫଳରେ ସେମାନଙ୍କ ଜୀବନ ସମ୍ପୂର୍ଣ୍ଣ ବଦଳି ଯାଇଥିଲା।